ବର୍ଷା ଦିନ ହେଇଥିଲା। ଜଣେ ଗାଡ଼ିରେ ଆସି ପଡ଼ିଗଲା। ମଉସାଙ୍କ ହସା କହିଲେ ନ ସରେ। ଦୋକାନ ଗୁଡ଼ିକ ସେ ପାଖରେ ଥିଲା। ମଉସା ଦେଖି ବହୁତ ମଜା ନେଉଥିଲେ। ମଉସା ମଜା ନେଇକି ମଧ୍ୟ ପାଖ ଥିବା ଲୋକମାନଙ୍କୁ ବି କହୁଥିଲେ, ଏଠି ସବୁ ବସିବ ଡେଲି, ଏମିତି ମଜା ହିଁ ଦେଖିପାରିବ। ପ୍ରତିଦିନ ଦିନକୁ 2 ଜଣ 3 ଜଣ ପଡ଼ନ୍ତି ବୋଲି କହିଲେ। ଦିନେ ଏକ ଭଦ୍ର ବ୍ୟକ୍ତି ରାମବାବୁ ସେମାନେ ତାଙ୍କେ ଆସିଲେ। ଆସିକି ଦେଖିଲେ ଏ ଜାଗାଟା ଖାଲ ହେଇଛି, ଆଉ ଏ ଜାଗାରେ ଗୋଟେ ଡାଳ ପୋତିଦେବା ବୋଲି ଭାବିଲେ। ମଉସା ଦେଖିଲେ ରାଗରେ ଚିଡ଼ି ଚିଡ଼ି ହେଉଥିଲେ। ମଉସା ପାଖ ଥିବା ଡାଳଟି ରାମବାବୁ ଗୋଟେଇ ସେ ଗାତ ଜାଗାରେ ସେ ରଖିଦେଲେ। ରଖିକି ନିଜ ଗାଡ଼ି ଧରି ପୁଣି ଫେରିଗଲେ। ମଉସା ଏସବୁ ଦେଖୁଥିଲେ, ରାଗରେ ଚିଡ଼ୁଗୁଡ଼ୁ ହେଉଥିଲେ। ପୁଣି ମଉସା ଟେବୁଲ ଗୁଞ୍ଚେଇକି ଆସିଲେ ଧାଇଁ ଧାଇଁ ସେ ଡାଳକୁ ବାହାର କରି ଅଲଗା ଜାଗାରେ ଫୋପାଡ଼ି ଦେଲେ। ପୁଣି 2 ବ୍ୟକ୍ତି ଆସିଲେ ସେଇ ଦୋକାନକୁ। ତାଙ୍କୁ କହିଲେ, କ'ଣ ମଉସା ଆଜି କ'ଣ ମଜା ନାହିଁ? କହିଲେ, ମଜା ବହୁତ ମଜା ଅଛି, ତୁମେ ବସ, ୱେଟ୍ କର, ଦେଖ। ଏ ଦେଖ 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 ଗୋଟେ ଝିଅ ଆସିଲା, ଦେଖ ଦେଖ। ପୁଣି ପଡ଼ିଗଲା। ପଡ଼ିବା ମାତ୍ରେ ଜଣେ ବ୍ୟକ୍ତି ଆସି ସେମାନଙ୍କୁ ଉଠାଇ ଦେଲେ। ଉଠାଇଲା ମାତ୍ର ମଉସାଙ୍କ ମଜା କହିଲେ ନ ସରେ। ବହୁତ ମଜା ନେଉଥିଲେ, ହସୁଥିଲେ। ପୁଣି ସେ ଗାଡ଼ି ଉଠେଇକି ସେ ଭଦ୍ର ବ୍ୟକ୍ତି ଦେଇଦେଲେ। ମଉସା ହସୁଥିଲେ। ପୁଣି ରାମବାବୁ ଆସିଲେ, ଦେଖିଲେ ଡାଳ ବାହାରେ ପଡ଼ିଛି। କିଏ କାଢ଼ିଲା ବୋଲି ଚିନ୍ତା କଲେ। ମଉସା ଦେଖିଲେ ଆଉ ସହିପାରୁନଥିଲେ। ପୁଣି ଏ ବ୍ୟକ୍ତି ଆସିଲା, ମୋତେ ବିଜାର କରୁଛି। ପୁଣି ଡାଳକୁ ଉଠେଇକି ସେଇ ଜାଗାରେ, ଯେଉଁ ଜାଗାରେ ଗାତ ହୋଇଥିଲା ସେଇ ଜାଗାରେ ରଖିଲେ। ସେ ରାମବାବୁ ଗାଡ଼ି ଷ୍ଟାର୍ଟ କରି ମଉସାଙ୍କ ଦୋକାନ ପାଖକୁ ଆସିଲେ। ଦୋକାନ ପାଖରେ ଗୋଟେ ଛତା ଥିଲା। ଛତାକୁ ଫୁଟେଇକି ଦେଖିଲେ। ଷ୍ଟାଇଲରେ ବସିଲେ ରାମବାବୁ, ମୋବାଇଲ କାଢ଼ିଲେ। ମଉସା ତାକୁ କ'ଣ କୁଆଡ଼େ ଯାଇଥିଲ ଏଭଳି ଭାବେ ପଚାରିଲେ। ସମ୍ମାନ ଦେଲେ। କ'ଣ ଦେବା ଅଛି କି ବୋଲି କହିଲେ। ରାମବାବୁ ପଚାରିଲେ, ଏ ପାଖରେ ମୁଁ ସବୁବେଳେ ଏ ଗାତ ଜାଗାରେ ଡାଳ ରଖିକି ଯାଉଛି, ଏଇଟା କିଏ କାଢ଼ିଛ ତମେ ଜାଣିଛ? ମଉସା ଧୀରେ ତୁନି ରହି କହିଲେ, ମୁଁ ଜାଣିନି, କିଏ କାଢ଼ୁଛ ମୋତେ କିଛି ଜଣା ନାହିଁ। ମୋ ରାସ୍ତାରେ ଅଛି, ମୋ ଦୋକାନରେ ମୁଁ ବସିଥାଉଛି। ଠିକ୍ ଅଛି କହି ଛତା ରଖିଦେଲେ। ରାମବାବୁ ନିଜ ଗାଡ଼ି ଧରି ଚାଲିଗଲେ। ଚାଲିବା କେତେ ସମୟ ପରେ ରାମବାବୁ ପୁଣି ଟେବୁଲ ଆଡ଼େଇ ଧାଇଁ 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 ଆସିଲେ। ଡାଳଟାକୁ ଫୋପାଡ଼ି ଦେଲେ ବାହାରକୁ, କିଛି ଦୂରକୁ ନେଇ ଫୋପାଡ଼ିଲେ। ଏସବୁ କାମ ରାମବାବୁ ଗଛ ସାଇଡ଼ରେ ଲୁଚି ଦେଖୁଥିଲେ। ଭାରି ମଜା ନେଉଥିଲେ ମଉସା। ଡ୍ୟାନ୍ସ ଉପରେ ଡ୍ୟାନ୍ସ। ଆଉ ଜଣେ ଆସିଲା, ପୁଣି ପଡ଼ିଗଲା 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 ପୁଣି ପଡ଼ିଗଲା। ମଉସା କହିଲେ ନ ସରେ ହସା। ଆଉ ଉଠିଲେ, ପୁଣି ତାଙ୍କେ ନିଜେ ନିଜେ ଚାଲିଗଲେ। ପୁଣି ଅନ୍ୟ ଏକ ବ୍ୟକ୍ତି ଗୋଟେ ଆସିବେ, ଗୋଟେ ମ୍ୟାଡ଼ାମ୍ ଆସିବେ। ମଉସାଙ୍କ ହସା ଦେଖ। ମ୍ୟାଡ଼ାମ୍ ଆସି ପଡ଼ିଗଲେ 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 ପଡ଼ିଗଲେ। ପୁଣି ଅଲଗା ଭଦ୍ର ବ୍ୟକ୍ତି ଆସିଲେ, ଦେଖିଲେ ମଉସାଙ୍କ ହସା ଦେଖି ହେଉନି। ପୁଣି ଦେଖିଲେ ମ୍ୟାଡ଼ାମ୍ଙ୍କ ଗାଡ଼ି ଗାତରୁ ବାହାର କରି ଭଦ୍ର ବ୍ୟକ୍ତିଟି ଦେଇଦେଲେ। ଦେଲା ପରେ ମଉସା କୁରକୁରେ ଖାଇଲେ। ମଜା ନେଇକି ହସୁଥିଲେ, କୁରକୁରେ ଖାଉଥିଲେ। ପୁଣି ଏକ ଅଲଗା ବ୍ୟକ୍ତି ଆସିଲେ, ପୁଣି ପଡ଼ିଗଲେ। ପୁଣି ହସା ମଉସାଙ୍କ ରହି ହେଉନି।
भारी मजा नौले मौसा। से रामबाबू निजे ट्रैक्टर गोटे धरी आसिले से गात भरी करी मौसा दुकान डायरेक्ट मौसा दुकान मडेदेले माड़ीदेले। मौसा पछ डालारे रखी झिकी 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 बहुत दूर को नहीं गले।